ଜୟ ଜଗନ୍ନାଥ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କର ଯଦୁମଣି ରହସ୍ୟର ଦ୍ୱିତୀୟ ଭାଗଟିକୁ ନେଇ ଆସିଛି। ତ ଚାଲନ୍ତୁ, ଆଉ ଡେରି ନକରି କାହାଣୀଟିକୁ ଆରମ୍ଭ କରିବା। ଯେଉଁମାନେ କାଶୀ ଜେଜେ, କାଲି ଯେଉଁଠାରୁ ଛାଡ଼ିଥିଲ, ଆଜି ସେଇଠାରୁ କୁହ। ଯଦୁମଣି କ'ଣ ଭୋଜି ଭାତ ବନ୍ଦ କରିଦେବେ ନା କ'ଣ? କାଲି ଯେଉଁଠାରେ ଛାଡ଼ିଥିଲି, ଏବେ କହୁଛି, ଶୁଣ। ଯଦୁମଣି କହିଲେ, ମହାରାଜା, ଆଜି ତ ଏ ରାଜବାଟୀକୁ ବିଭିନ୍ନ ରାଜ୍ୟର ରାଜା ପ୍ରଜାମାନେ ଆସିଛନ୍ତି ମହାରାଣୀଙ୍କ ଜନ୍ମ ଉତ୍ସବରେ। ଏତେ ବଡ଼ ମହୋତ୍ସବରେ ଭୋଜି ଭାତ ହେବ, ଏତେ ଖର୍ଚ୍ଚ କରୁଛନ୍ତି, ସାଧାରଣ ଟିକିଏ ଜିନିଷରେ ନାଁ ଖରାପ କରିବେ? ରାଜା ପଚାରିଲେ, ଯଦୁମଣି, କ'ଣ ହୋଇଛି କୁହ। ଯଦୁମଣି କହିଲେ, ଆଜ୍ଞା ମଣିମା, କିଛି ନ ଭାବିବେ ଯଦି କହିବି। ରାଜା କହିଲେ, କୁହ, କିଛି ଭାବିବାର ନାହିଁ। ଯଦୁମଣି କହିଲେ, ମୁଁ ତ ଘରେ ନଥିଲି। ତୁମମାନଙ୍କର କର୍ମଚାରୀ ଆମ ବାରିପଟରୁ ଯାଇ ଆଳୁ ତାଡ଼ି ଆଣିଛନ୍ତି। ସେ ଆଳୁ ଗୁଡ଼ିକ କୁଇଣ୍ଟାଲ କି 1.5 କୁଇଣ୍ଟାଲ ହୋଇଥିବ। କାହିଁକି ନା ଆମେ ଆଗ ଗାତ ଖୋଳି ରଖୁ। ସେହି ଗାତରେ ଆମେ ସମସ୍ତେ ଝାଡ଼ା ଫେରୁ। ଝାଡ଼ା ଫୁଲ ହେବା ପରେ ମାଟି ଦେଇ ଆଳୁ ଗଛଟିଏ ପୋତି ଦେଇଥାଉ। ଏହିଭଳି ପ୍ରତି ଗଛ ସେହିପରି କରୁ। ସେଥିଲାଗି ଆଳୁ ଏହିପରି ହୋଇଥାଏ। ରାଜା ଯଦୁମଣିଙ୍କ ଠାରୁ ଏହି କଥା ଶୁଣି କହିଲେ, ଏ ଆଳୁ ସାଙ୍ଗରେ ଆଉ କିଛି ଦେଶୀ ଆଳୁ ନେଇ ଯଦୁମଣିଙ୍କ ଘରେ ଦେଇ ଆସ। ଆମେ ଆଳୁ ବଜାରରୁ କିଣି ଆଣିବା। ଜେଜେ, ଏସବୁ ଆଳୁ ଆଉ ବି କିଛି ଆଳୁ ଯଦୁମଣିକୁ ଫେରେଇ ଦେଲେ? ଆରେ ହଁ, ଏବେ ଶୁଣ। ରାଜା ଯଦୁମଣିକୁ କହିଲେ, ତୁମେ ଘରକୁ ଯାଇ ଗାଧୁଆ ପାଧୁଆ ସାରି ଆସିବ। ତୁମେ ଆସିଲେ ତୁମ ପାଖରେ କିଛି କାମ ଅଛି। ଯଦୁମଣି କହିଲେ, ଏଇ ମୁଁ ଗଲି, ଆସିଲି। ଯଦୁମଣି ଘରକୁ ଆସି ଗାଧୁଆ ସାରି ଖାଇସାରିବା ପରେ ତାଙ୍କ ଝିଅକୁ ପଚାରିଲେ, ରାଜା ଆମ ଘରକୁ ନିଜେ ଆସିଥିଲେ? ଝିଅ କହିଲା, ହଁ ବାପା, ଆଉ ମୋତେ ପଚାରିଲେ ଯଦୁମଣି ଅଛନ୍ତି କି? ମୁଁ ତାଙ୍କୁ ମନା କରିବାରେ ମୋତେ ରାଜା ପଚାରିଲେ, କୁଆଡ଼େ ଯାଇଛନ୍ତି? ମୁଁ କହିଲି, ବାପା ଯାଇଛନ୍ତି ସଳଖଟାକୁ ବଙ୍କା କରିବା, ବଙ୍କାକୁ ସଳଖ କରି ଫେର ବଙ୍କା କରି ଆଣିବା ପାଇଁ। ହଉରେ ମା, ତୁମେ ସେଠାରେ କ'ଣ କରୁଛ? ମୁଁ କହିଲି, ମୁଁ ପୃଥିବୀ ଓଲଟାଉଛି। ହଉ, ଏ କଥା ଛାଡ଼। ଆମେ ଆଳୁ ଫେରାଇ ଆଣିବାର କଥା ଟିକିଏ କହିଲେ ବାପା। ଆରେ ମା, ବୁଦ୍ଧି ଥିଲେ ସିନା ଜୟ ହେବ। ସେଠାରେ ମୁଁ ଯାଇ କହିଲି, ଯେଉଁ ଆଳୁ ତାଡ଼ି କରି ଆଣିଛ, ସେହି ଗାତରେ ଆମେ ଝାଡ଼ା ଫେରୁଥିଲୁ। ଗାତ ସମାନ ହୋଇଗଲେ ମାଟି ଦେଇ ଆଳୁ ଲଗାଉଥିଲୁ, ତେଣୁ ଏତେ ବଡ଼ ହେଉଥିଲା। ଏ ଶୁଭ କାର୍ଯ୍ୟରେ ଏହି ଆଳୁ ଭୋଜି ଭାତରେ ପକାଇଲେ ଲୋକେମାନେ ଜାଣିଲେ କ'ଣ କହିବେ? ରାଜା ଏ କଥା ବୁଝିପାରି କହିଲେ, ଏ ଆଳୁ ସାଙ୍ଗରେ ଆଉ କିଛି ଆଳୁ ନେଇ ଦେଇ ଆସ ଯଦୁମଣିଙ୍କ ଘରେ। ଯଦୁମଣି କହିଲେ ଝିଅକୁ, ଯାହା ହେଉ, ଆମେ ପରିବା କିଣାରୁ ବଞ୍ଚିତ ହେଲେ ତ। କାଶୀ ଜେଜେ, ରାଜାଙ୍କୁ ତାଙ୍କ ଝିଅ କହିଥିବା ପ୍ରଶ୍ନର ଉତ୍ତରଟି ଜଣା ପଡ଼ିବ ନା କ'ଣ? ଆରେ ହଁ, ଶୁଣ, କହୁଛି। ସେହିଦିନ ଯଦୁମଣି ଯାଇ ରାଜାଙ୍କର ସଭାସ୍ଥଳରେ ପହଞ୍ଚିଲେ। ପ୍ରତ୍ୟେକ ଆଡ଼ୁ ରାଜା ମହାରାଜା ଓ ପାତ୍ର ମନ୍ତ୍ରୀ ଆସି ବସିଛନ୍ତି। ଯଦୁମଣି ଯାଇ ସେଇଠାରେ ବସିଲେ। ତାଙ୍କର ରାଜା ଦେଖି ଯଦୁମଣିକୁ ପାଖକୁ ଡାକି ପଚାରିଲେ, କିହୋ ଯଦୁମଣି, ତୁମେ ତୁମର ଝିଅକୁ ଏହି ରହସ୍ୟ କବି ଶିଖାଇ ଦେଇଛ ନା କ'ଣ? ନାଇଁ ମୋ ମଣିମା, ମୁଁ ନଥିଲା ବେଳେ ସେ ତ ପିଲା ଲୋକ, ପୋଥି କେତେବେଳେ ଦେଖି ଦେଇଥିବ ଆଉ। ମହାରାଜା ପଚାରିଲେ, ଆଚ୍ଛା ଯଦୁମଣି, ତୁମ ଝିଅକୁ ମୁଁ ପଚାରିଲି, ତୁମର ବାପା କୁଆଡ଼େ ଯାଇଛନ୍ତି? ଝିଅ ଉତ୍ତର ଦେଲା, ବାପା ଯାଇଛନ୍ତି ସଳଖଟାକୁ ବଙ୍କା କରିବେ, ବଙ୍କାକୁ ସଳଖ କରି ଫେର ବଙ୍କା କରି ଆଣିବାକୁ। ରାଜା ପ୍ରଶ୍ନ କଲେ, ତମ ବାପା କେତେବେଳେ ଆସିବେ? ଝିଅ ଉତ୍ତର ଦେଲା, ଆସୁଥିଲେ ଆସିବେନି, ନ ଆସୁଥିଲେ ଆସିବେ। ଫେର ପଚାରିଲେ, ତୁମେ କ'ଣ କରୁଛ ଝିଅ? ଝିଅ କହିଲା, ମୁଁ ପୃଥିବୀ ଓଲଟାଉଛି। ଆଚ୍ଛା ଯଦୁମଣି, ଏହାର ଉତ୍ତରଟି ଏ ସଭାରେ କୁହ ତ। କାଶୀ ଜେଜେ, ଯଦୁମଣି ଏହାର ଉତ୍ତର ଦେଇଦେବେ। ଶୁଣ କହୁଛି। ମୁଁ ଜଙ୍ଗଲକୁ ଯାଇଥିଲି ଗଛଟି କାଟି ତାକୁ ନଙ୍ଗଳଟିଏ କରି ଆଣିବା ପାଇଁ। ଗଛଟା ସଳଖ, ତାକୁ କାଟି ବଙ୍କା କଲି। ସେଇଭଳି ସେହି କାଠକୁ ସଫା କରି ବଙ୍କାକୁ ସଳଖ କଲି, ସଳଖି ବଙ୍କା କରି ଆଣିଲି। ସମସ୍ତେ ଏହାର ଉତ୍ତର ଶୁଣି ଆଶ୍ଚର୍ଯ୍ୟରେ ପଚାରିଲେ, ତୁମ ଝିଅ ପୃଥିବୀ ଓଲଟାଉଛିର ଅର୍ଥ କ'ଣ? ଯଦୁମଣି କହିଲେ, ସେ ଚୁଲି ପାଖରେ ବସି ଚକୁଳି ପିଠା ଲେଉଟାଉଥିଲା, ଦେଖିବାକୁ ପୃଥିବୀ ଭଳି, ତେଣୁକରି କହିଲା ପୃଥିବୀ ଓଲଟାଉଛି। ରାଜା ଆଚମ୍ବିତ ହୋଇ ପଚାରିଲେ, ତୁମେ କେତେବେଳେ ଆସିବା କଥାର ଉତ୍ତରଟି? ମୁଁ ଯେଉଁ ଜଙ୍ଗଲକୁ ଯାଇଥାଏ, ଗୋଟେ ନଦୀ ପାର ହୋଇ ଜଙ୍ଗଲକୁ ଯାଏ। ସେଆଡ଼ୁ ଫେରିଲା ବେଳକୁ ନଦୀ ଯଦି ନଦୀରେ ପାଣି ଆସୁଥିବ, ତେଣୁ ଆସୁଥିଲେ ଆସିବେନି। ନଦୀରେ ଯଦି ପାଣି ଆସୁନଥିବ, ନ ଆସିଲେ ଆସିବେ। ସଭାରେ ସମସ୍ତେ ଏହି ଉତ୍ତରଟି ପାଇସାରି ଯଦୁମଣିକି ଧନ୍ୟ ଧନ୍ୟ କଲେ। ତେଣୁକରି ଏହି ଯଦୁମଣିକୁ ଉତ୍କଳର ଘଣ୍ଟ ବୋଲି କହନ୍ତି। ସେ ହେଉଛନ୍ତି ଉତ୍କଳର ରହସ୍ୟମୟ କବି ଯଦୁମଣି ମହାପାତ୍ର। ପିଲାମାନେ, ଆଜି ଗପ ଶୁଣିଲ ତ, କିପରି ଲାଗିଲା? ଜେଜେ ଜେଜେ, ଏ ରହସ୍ୟମୟ ଗପଟି ଭାରି ସୁନ୍ଦର ଓ ଭଲ ହୋଇଛି। ଆଉ ଯେଉଁମାନେ ଦେଖିବେ ନା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।